ସାଙ୍ଗମାନେ ବାର ଅଛି ଆଉ ମାଛ ଆସିବନି ଏଇଟା ତ ଅସମ୍ଭବ। ଆଉ ମାଛ ଆସିବ ସେଇଟା ଭଜା ହେବ ପୁଣି ପଖାଳ ଖିଆ ହେବନି, ଏଇଟା ବି ଅସମ୍ଭବ ଓଡ଼ିଆମାନଙ୍କ ପାଇଁ। ତ ମୁଁ ଆଜି ସକାଳେ ରୋହି ମାଛ ଗୋଟେ କେଜି ନେଇ ଆସିଥିଲି, ତା ସାଙ୍ଗରେ ମଞ୍ଜିଟା ମଧ୍ୟ ମୋତେ ମିଳିଥିଲା। ଆଉ କିଛି ଚିଙ୍ଗୁଡ଼ି ନେଇ ଆସିଥିଲି। ଚିଙ୍ଗୁଡ଼ିକୁ ଭଲସେ ବାଛି ବୁଛା ଦେଇ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏପଟେ ରୋହି ମାଛକୁ ଲୁଣ ହଳଦୀ ଗୋଳେଇକି ସୋରିଷ ତେଲ ପକେଇକି ଭଲସେ ଗୋଟେ କଡ଼ମଡ଼ିଆ ଭଜାଟେ କରିଦେଇଥିଲି। କାରଣ ପଖାଳ ଭାତ ଯେହେତୁ ଖିଆ ହେବ ଟିକେ ଭଜା ନହେଲେ ରୋହି ମାଛ ଭଜା ମାଛ ଭଜା ନହେଲେ ତ ଜମିବନି। ତ ସବୁକୁ ମାଛ ଭଜାକୁ ଏମିତି ଗୋଟେ ଗୋଟେ କରି ଭାଜି ଦେଇଥିଲି। ତାପରେ ଚିଙ୍ଗୁଡ଼ିକି ମଧ୍ୟ ପୁରା ଗରମା ଗରମ କରି ଲାଷ୍ଟକୁ ଭାଜିଥିଲି, କାରଣ ଗରମା ଗରମ ଖାଇଲେ ବହୁତ ବଢ଼ିଆ ଲାଗେ ପଖାଳ ସାଙ୍ଗରେ। ତାପରେ ଏବେ ରୋହି ମାଛ ଭଜା ଚିଙ୍ଗୁଡ଼ି ଭଜା ସବୁ ତ ରେଡ଼ି। ତ ଚାଲନ୍ତୁ ପଖାଳ କଂସାରେ ବାଢ଼ିଦେବା, କାରଣ ଏ ଖରା ଦିନେ ଏ ମାଛ ଭଜାକୁ ଦେଖି ଆଉ ପଖାଳ ଛଡ଼ା ଆଉ କିଛି ମନେ ପଡ଼ୁନି। ତାପରେ ପଖାଳ ଭାତକୁ ମାଛ ଭଜା 2-3 ପିସ୍, ତା ସାଙ୍ଗରେ ଦେଶୀ ପିଆଜ ଲଙ୍କା ଟିକେ ନେଇଯାଇଛି, ଆଉ ତା ସାଙ୍ଗରେ ଗରମା ଗରମ ଅଳ୍ପ କିଛି ଚିଙ୍ଗୁଡ଼ି ଭଜା ନେଇଯାଇଛି। ଆପଣଙ୍କୁ କ'ଣ କେମିତି ଲାଗିଲା ପଖାଳ କଂସାଟି ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ।